ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣ ଭଲରେ ଥିବେ। ଆଉ ଏଇଟା ହଉଛି ଆମ ଗାଁ ଘର। ଆମେ ଗାଁକୁ ଆସିଥିଲୁ, ପୁଅର ନୂଆ ଅଷ୍ଟମୀ ଥିଲା। ଆଉ ଏଠି ବୋଉ ଠାକୁର ପୂଜା କରୁଛନ୍ତି, ଭଣଜା ଛିଡା ହେଇଛନ୍ତି। ଆଉ ଏପଟ ରୁମରେ ମୋ ପୁଅ ଖାଉଛି, ମୋ ହଜବେଣ୍ଡ ଖାଇବାକୁ ଦଉଛନ୍ତି। ଦୁଷ୍ଟ ହଉଛି, ଜମାରୁ ଖାଉନି। ତାକୁ ଯେତେ ଯାହା କଲେ ବି ସେ ଜମାରୁ ଖାଉନି, ସେ ସେଠି ଖାଉଛି। ଏଠି ଗୋଟେ ରୁମ, ଏପଟରେ ଆଉ ଏପଟରେ ଗୋଟେ ରୁମ। ଆଉ ଏଇଟା ଡାଇନିଂ ହଲ ଆଗରେ। ଆଉ ଏଇଟା ଦେଖନ୍ତୁ। ଆଉ ଏପଟରେ ହଉଛି ଆମ କିଚେନ ରୁମ, କାରଣ ଘରେ ଆଟାଚ ନାହିଁ କିଚେନ, ଏଇଟା କାମ ହେଇନି। ଆଉ ଏଇଟା ଆମର କିଚେନ ରୁମ। ଗାଁରେ ଜାଣିଥିବେ କେତେ ସୁନ୍ଦର ପରିବେଶ, କେତେ ଦୃଶ୍ୟ, ସବୁ ଗ୍ରୀନ ଗ୍ରୀନ। ଆଉ ଏପଟରେ ଲାଟ୍ରିନ୍ ବାଥରୁମ ଆମର ସେଇଠି ତଳେ ଷ୍ଟୋର ରୁମ ଅଛି। ଏଇଟା ଆମ ଚଉରା। ଆଉ ଏଠି ଆମେ ଅଷ୍ଟମୀ ଦିନ 3ଟା ରାତିରେ ଉଠି ପଡିଥିଲୁ, କାରଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ପୂଜା ହୁଅନ୍ତି, ଯିଏ ନୂଆ ପରୁଆ ହୁଅନ୍ତି। ଆଉ ମୋ ପୁଅ ଏଇଠି 3ଟା ରାତିରୁ ଉଠିକିନି ଏମିତି ବସିଛି। ଆଉ ତା ବାବା ଏଠି ପୂଜା କରୁଛନ୍ତି। ଆଉ ଫାଷ୍ଟ ପୂଜା ଯେହେତୁ କଳସ ପୂଜା ହେଲା, କଳସ ପୂଜା ହେଇକିନି ତାପରେ ପୁଅ ପୂଜା ହେଇଥିଲା। ପୂଜାରେ କାକେରା ପିଠା, ଏଣ୍ଡୁରି ପିଠା, ମିଠା, ଖିରି ଏଇ ସବୁ ପୂଜା ହେଇଥିଲା। ସେ ସେଠି ତା ବାବା ପାଖରେ ବସିଛି, ପୂଜା ହଉଛି। ସେ ସେଠି ଶାନ୍ତରେ ବସିଥିଲା। ଯେହେତୁ ତାକୁ ଘଣ୍ଟି ଦିଆ ହେଇଥିଲା, ସେ ସେଠି ବଜେଇକିନି ଶାନ୍ତରେ ବସିଥିଲା। ଏପଟରେ ତା ବାବା ପୂଜା କରୁଥିଲେ। ନାଇଁ ସେ ତ ପୁରା ଦୁଷ୍ଟ, ସବୁ ଟାଣିକିନି ଫୋପାଡି ଦେଇଥାନ୍ତା। ତାକୁ ଗୋଟେ ଜିନିଷ ଦିଆ ହେଇଥିଲା ବୋଲି ସେ ଧରିକିନି ବସିଥିଲା। ଆପଣ ମାନଙ୍କୁ ଅଷ୍ଟମୀ କେମିତି ଲାଗେ? ମତେ ତ ଭଲ ଲାଗେ, ମୁଁ ନୂଆ ଡ୍ରେସ ପିନ୍ଧିବି ବୋଲିକା ମୁଁ ଅନେଇଥାଏ ଅଷ୍ଟମୀ କେବେ ହବ। ମତେ ଡ୍ରେସ ପିନ୍ଧିବାକୁ ବହୁତ ଭଲ ଲାଗେ ନୂଆ, କାରଣ ସେଇ ଦିନଟା ପିଲାଦିନରେ ସେଇ ଦିନ ଟା ଭଲ ଲାଗେ। ତାପରେ ଆପଣ ମାନେ କେମିତି କଣ ଅଷ୍ଟମୀ ପାଳନ କରନ୍ତି? ଆମର ତ ଫାଷ୍ଟ ଅଷ୍ଟମୀ ଏମିତି କଳସ ବସିକିନି ରାତିରୁ ଏମିତି ପୂଜା ହୁଏ। ମୁଁ କଳସ ପୂଜା କରିଥିଲି, ଦୀପ ଧୂପ ଦେଇକିନି, ତାପରେ ଓଳିକି ହେଇ ସାରିକିନି ତାପରେ ଆମର କର୍ପୁର ଆଳତି ହେଇଥିଲା। ଲାଷ୍ଟ କର୍ପୁର ଆଳତି ହେଲା ବେଳେ ମାନେ ସିଏ ଟାଇମ ଟା ବହୁତ ଭଲ ଲାଗେ, ଯେତେବେଳେ ଭଗବାନଙ୍କୁ ଧୂପ ଦୀପ କର୍ପୁର ଝୁଣା, ସେଇ ଟାଇମ ଟା ବହୁତ ଭଲ ଲାଗେ, ମନ ଶାନ୍ତି। ସେତେବେଳକୁ 4ଟା ବାଜିଥିଲା। 4ଟା ବେଳେ ଆମ ଠାକୁର ପୂଜା ହେଇନଥିଲା, ତାପରେ ପୁଅ ଆଗ ପୂଜା ହେଇଯାଇଥିଲା। ଅଷ୍ଟମୀରେ ସୂର୍ଯ୍ୟ ଉଦୟ ହବା ପୂର୍ବରୁ ପୂଜା ହୁଅନ୍ତି, ଆମର ପୂଜା ଚାଲିଥିଲା। ସେଇ ଦିନ ଟା ଆମ ପାଇଁ ବହୁତ ବଡ ଦିନ ଥିଲା। ଆମ ପୁଅର ଫାଷ୍ଟ ଥିଲା ଅଷ୍ଟମୀ। ଅଷ୍ଟମୀ ସାରିକିନି ତାପରେ ସେ ମୋ ହାତରୁ ଜମା ବି କ୍ଷିରି ଖାଇଲାନି। ତା ବାବା କହିଲେ ଦେ, ମୁଁ ତାକୁ ଖୁଆଇଦେବି। ସିଏ ତାକୁ ଖାଇବାକୁ ନ ଦେଇକିନି ହେଲେ ସେ ନିଜେ ଖାଇଦେଲେ। ଖାଉ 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 ସବୁ ସରେଇ ଦେଲେ। ତାପରେ ଯେ ଶୀତ ଦିନ ଥିଲା, ପ୍ରବଳ ଶୀତ ହେଲା, 2 ଜଣ ଶୀତ ଖରା ଯାଇ ଏଞ୍ଜୟ କରୁଥିଲେ। ତାପରେ ମୁଁ ଖରା ଏଞ୍ଜୟ କରିବା ପାଇଁକା ମୁଁ ଟିକେ ଆମ ବିଲକୁ ପଳେଇଥିଲି। ବିଲରେ ସେଠି ଗଲି, ବିଲରୁ ଯାଇକିନି ପୋଖରୀ ପାଖକୁ ଯାଇଥିଲି। ପୋଖରୀ ପାଖରେ ଗୋଟେ ସିମେଣ୍ଟ ର ଖୁଣ୍ଟ ପଡିଥିଲା, ମୁଁ ତାକୁ କ୍ରସ କରିଗଲି। ମୁଁ ଭାବିଲି ଗଳି ପଡିବି, ଇଏ କହିଲେ ନା ନା ତୁ ଗଳିବୁନି, ତୁ ଚାଲେ। ମୁଁ ସେଉଠୁ ଆସିଲା ପରେ ତାପରେ ପୋଖରୀ କି ଯାଇଥିଲି। ପୋଖରୀରେ ବାଟ ପାଇଲିନି, ସବୁଆଡେ ଜଙ୍ଗଲ, ମୁଁ କୁଆଡେ ଯିବି ବାଟ ତ ନାହିଁ। ଇଏ କହିଲେ ଆରେ ସାଢେ ଯାଆନି, ଏପଟରେ ଆସେ ଆସେ, ସେପଟରେ ବାଟ ନାହିଁ। ତାପରେ ମୁଁ ପୁଣି ଫେରିକି ଆସିଲି। ମୁଁ କହିଲି ଆଜି ତ ଫାଇନାଲ ମାଛ ଧରିବି ଆଉ। ତାପରେ ଭିଡିକିନି ଗଲି। ମୁଁ ମିଛରେ କହୁଥିଲି, ମୁଁ ସତରେ କଣ ମାଛ ଧରିବି। ତାପରେ ସେଇଠୁ ଗଲି। ଗଲା ବେଳକୁ ପୋଖରୀରେ ଦେଖିଲା ବେଳକୁ ବହୁତ ସାରା ଶାଗ ହେଇଥିଲା। ତାପରେ ସେଠି ଗୋଟେ କଇଁ ଫୁଲ ଫୁଟିଥିଲା। ମୁଁ କହିଲି ଏଇ ଦେଖ ଦେଖ ସେଠି ଗୋଟେ କଇଁ ଫୁଲ ଫୁଟିଛି। ତାପରେ ସେ ଜୁମ କରିକି ଦେଖିଥିଲେ, କହିଲେ ହଁ ସତରେ। ମୁଁ କହିଲି ଏଇଟା କି ଫୁଲ ହେଇଛି? ନା ଏଇ ଫୁଲର ମୁଁ ଜାଣିନି ନା। ଏଇଟା କୋଉ ବଣ ଫୁଲ ହେଇଥିବ ଆଉ। ମତେ ତ ବହୁତ ଭଲ ଲାଗିଲା, ମୁଁ ଛିଣ୍ଡେଇକିନି ତାକୁ ଏଞ୍ଜୟ କଲି। ତାପରେ ଗାଧୁଆ ବେଳେ ହେଇଥିଲା ମଟନ, ଭାତ, ଡାଲ ଫ୍ରାଏ। ତାପରେ ଖାଇ ଦେଇଥିଲୁ। ତାପରେ ସାନ ଭଉଣୀର ଝିଅର ନୂଆ ଅଷ୍ଟମୀ ଥିଲା। ସିଏ ମୋ ପୁଅ 4 ମାସ ବଡ, ତା ଝିଅ 4 ମାସ ସାନ। ତାପରେ ମୋ ଭଉଣୀର ମୋର ଦୁଃଖ ସୁଖ ହେଇଥିଲୁ, କଥାବାର୍ତ୍ତା ହଉଥିଲୁ। ତା ଘର ସାରା ଡ୍ରେସ ସବୁ ଗିଫ୍ଟ ମିଳିଥିଲା, ଫୋପାଡିକିନି ଅସନା କରି ରଖିଥିଲା। ବୋଉ କୁ ଖୋଜି ଖୋଜି ଗଲା ବେଳକୁ ବୋଉ ଦେଖିଲା ବେଳକୁ ପ୍ୟାକିଂ କରୁଛି। ମୁଁ କହିଲି ତୁ କଣ କରିବୁ? ନା ଘରକୁ ନବା। ତାପରେ ସେଠୁ ତାର ଏଇଟା ତା ଶାଶୁ ଘର, ତା କେହି ତ ନଥିଲେ, ସମତେ ଖାଉଥିଲେ। ଖାଇଲା ବେଳକୁ ତାଙ୍କର ହେଇଯାଇଥିଲା 5ଟା। ସମସ୍ତେ ଖାଇକି ପଳେଇଥିଲେ। ଯେହେତୁ ମୋ ପୁଅର ଫାଷ୍ଟ ଅଷ୍ଟମୀ ଥିଲା,
ମୁଁ ସେଠି ସାରିକିନି ଶାଶୁଘରେ ସାରିକିନି ଆସିଥିଲି ଭଉଣୀ ଘର। ଭଉଣୀ ଘର ମୋ ଘରଠାରୁ 4 କିଲୋମିଟର ଦୂରରେ ଥିଲା। ତା ଘରକୁ ଆସିଲା ବେଳକୁ ଭୋଜି ହେଇଥିଲା। ମୁଁ ଭୋଜିରେ କେବଳ ଘାଣ୍ଟ, ଚଣା ମସଲା, ମାଛ ଫ୍ରାଏ, ଖଟା ଖାଇଥିଲି। ଆଉ କିଛି ଖାଇନଥିଲି। ଆଉ ଲାଷ୍ଟକୁ କ୍ଷୀରି ଖାଇଥିଲି। ବହୁତ ସାରା ଆଇଟମ ହେଇଥିଲା। ଆମେ ସେଠି ଫାଷ୍ଟ ଅଷ୍ଟମୀ ଥିଲା। ତାପରେ ଦେଖିଲା ବେଳକୁ ଏଠି ଭାଇ ଭଉଣୀ ବାଡିଆ ପିଟା ହଉଛନ୍ତି। ମୋ ପୁଅ ତାକୁ ମାରିକିନି କନ୍ଦେଇ ଦେଲା। ଆଉ ଆପଣ ମାନେ ଅଷ୍ଟମୀରେ କେମିତି ଏଞ୍ଜୟ କଲେ ମତେ ନିହାତି କମେଣ୍ଟରେ ଜଣେଇବେ। ମୁଁ ତ ଏମିତି ଏଞ୍ଜୟ କଲି ଗାଁରେ। ମୋ ପୁଅର ଫାଷ୍ଟ ନୂଆ ପରୁହାଁ ଥିଲା।